ପିଲାମାନେ ଆଜି ଆମେ ଗୋଟେ ଗଳ୍ପ ଶୁଣିବା। ଗଳ୍ପଟିର ନାଁଟି ହେଲା ସିଂହ ଶଶକ କଥା। ଏହା ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟ। ଏହି ଗଳ୍ପର ଲେଖକ ହେଉଛନ୍ତି ମହାନ ପଣ୍ଡିତ ବିଷ୍ଣୁ ଶର୍ମା। ଏବେ ଆସ ଗଳ୍ପଟିକୁ ଶୁଣିବା। ଗୋଟିଏ ବଣ ଥିଲା। ସେ ବଣରେ ଗୋଟିଏ ସିଂହ ବାସ କରୁଥିଲା। ସିଂହଟିର ନାଁ ଥିଲା ଭାସୁରକ। ସେ ପ୍ରତିଦିନ ଅନେକ ପଶୁ ଶିକାର କରୁଥିଲା, କିନ୍ତୁ ଖାଉଥିଲା ମାତ୍ର ଗୋଟିଏ। ଏହାପରେ ଥରେ ବଣର ବରାହ ଆଦି ପଶୁମାନେ ମିଶି ତା ନିକଟକୁ ଯାଇ କହିଲେ, ମହାରାଜ, ଆପଣ ପ୍ରତିଦିନ ଅନେକ ପଶୁ କାହିଁକି ହତ୍ୟା କରୁଛନ୍ତି? ଆପଣଙ୍କର ତ ଗୋଟିଏ ପଶୁ ଦରକାର। ଆଜିଠୁ ଆପଣ ଏଇଠାରେ ରହିବେ। ଆମେ ସବୁ ପଶୁମାନେ ପାଳି କରି ଜଣ ଜଣ କରି ଆସିବୁ। ଆପଣ ଖାଇବେ। ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଆମ୍ଭେ ମଧ୍ୟ ବଞ୍ଚିଯିବୁ। ଏକଥା ଶୁଣି ଭାସୁରକ କହିଲା, ତୁମେମାନେ ସତ କହୁଛ ଯେ, ହେଲେ ଶୁଣ, ଯଦି ଏହାର କୌଣସି ବ୍ୟତିକ୍ରମ ଘଟେ ତେବେ ମୁଁ ତୁମ ସମସ୍ତଙ୍କୁ ଖାଇଦେବି। ନାଇଁ ନାଇଁ ମହାରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆମ୍ଭେ ପ୍ରତିଜ୍ଞା କରୁଛୁ ଏହା ହିଁ ହେବ। ସେହି ପରଠାରୁ ଜଣ ଜଣ କରି ପଶୁ ଆସେ ଏବଂ ସିଂହ ତାକୁ ଖାଇଥାଏ। ଏହିପରି କିଛି ଦିନ ପରେ ଗୋଟିଏ ଠେକୁଆର ପାଳି ପଡ଼ିଲା। ସମସ୍ତେ ପଶୁମାନେ ତାକୁ ସିନା ପଠାଇ ଦେଲେ, ତାର ତ ଯିବାକୁ ଜମା ଇଚ୍ଛା ନଥିଲା। ଧୀରେ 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 ଯାଉଥାଏ ଏବଂ ଭାବୁଥାଏ ଏ ସିଂହକୁ କେମିତି ମାରିବି। ହଠାତ୍ ରାସ୍ତାରେ ଦେଖିଲା କୂଅଟିଏ। ତା ଉପରକୁ ଚଢ଼ିଗଲା। ଯେତେବେଳେ ଚଢ଼ିଗଲା ଦେଖିଲା ଜଳରେ ତାର ପ୍ରତିବିମ୍ବ ଦେଖାଯାଉଛି। ସେ ତ ଭାରି ଖୁସି ହେଇଗଲା। ଆଉ ଯାହା ହଉ, ସିଂହକୁ ମାରିବା ପାଇଁ ଭଲ ଉପାୟଟା ତ ମିଳିଗଲା। ବୁଦ୍ଧି ବଳରେ ତାକୁ ଏଠାକୁ ଆଣିବି ଓ ଏହି କୂଅରେ ପକାଇ ମାରିବି। ଏହିପରି ଯାଉ ଯାଉ ବହୁତ ସମୟ ଅତିକ୍ରାନ୍ତ କରିଗଲା। ସେତେବେଳକୁ ପ୍ରାୟ ଦିନ ଶେଷ ହୋଇଗଲାଣି। ଏପଟେ ସିଂହ ଭୋକରେ ରାଗି ଗର୍ଜନ କରୁଥାଏ ଏବଂ କହୁଥାଏ, ଆସନ୍ତାକାଲି ପ୍ରଭାତରେ ମୁଁ ସବୁ ବଣକୁ ପ୍ରାଣୀଶୂନ୍ୟ କରିଦେବି। ଠିକ୍ ସେତିକି ବେଳେ ଠେକୁଆଟି ତା ପାଖରେ ରହି ଆସି ପ୍ରଣାମ କଲା। ତାକୁ ଦେଖି ରାଗି ଗର୍ଜନ କରି କହିଲା, ରେ ରେ ଅଧମ, ତୁ ତ ଛୋଟ ଜୀବଟାଏ, ପୁଣି ଏତେ ଡେରିରେ ଆସିଛୁ। ତୋର ଏ ଅପରାଧ ପାଇଁ ତୁ ତ ମରିବୁ। ସକାଳେ ମୁଁ ସମସ୍ତ ପ୍ରାଣୀକୁ ମାରିଦେବି। ଠେକୁଆଟି ହାତ ଯୋଡ଼ି ଅନୁରୋଧ କରି କହିଲା, ଆଜ୍ଞା, ଏ ଭୁଲ ମୋର କିମ୍ବା କେଉଁ ଜୀବମାନଙ୍କର ନୁହେଁ। ତାହାର କାରଣ ମୁଁ ଆପଣଙ୍କୁ କହୁଛି, ଦୟାକରି ଶୁଣନ୍ତୁ। ଶୀଘ୍ର କହ। ମୁଁ ତୋତେ ଖାଇଦେବା ପୂର୍ବରୁ ମୋତେ ତାର କାରଣଟି ତୁ କହ। ଠେକୁଆ କହିଲା, ଆଜ୍ଞା, ମୁଁ ଛୋଟ ବୋଲି ମୋ ସହିତ ଆଉ 4ଟି ଠେକୁଆ ଆସୁଥିଲେ। ହେଲେ ରାସ୍ତାରେ ଆଉ ଗୋଟେ ସିଂହ ଆମକୁ ଅଟକାଇଲା ଏବଂ ପଚାରିଲା, ଆରେ ତୁମେମାନେ କୁଆଡ଼େ ଯାଉଛ? ମୁଁ କହିଲି, ଆଜ୍ଞା, ଆମ ରାଜା ଭାସୁରକ, ତାଙ୍କ ଖାଦ୍ୟ ପାଇଁ ଆମେ ଯାଉଛୁ। ଆଉ ସେ କହିଲା, ଆରେ ଏ ବଣର ରାଜା ତ ମୁଁ, ସେ ଭାସୁରକ ପୁଣି କିଏ? ସେ ତ ଗୋଟେ ଚୋରଟାଏ। ସେ 4 ଜଣଙ୍କୁ ଅଟକାଇ ମୋତେ ଛାଡ଼ିଦେଲା ଏବଂ କହିଲା, ଆମ୍ଭେ 2 ଜଣଙ୍କ ମଧ୍ୟରୁ ପରାକ୍ରମରେ ଯିଏ ଶ୍ରେଷ୍ଠ ହେବ ସିଏ ହେବ ବଣର ରାଜା। ତେଣୁ ଆଜ୍ଞା, ବିଳମ୍ବ ହୋଇଗଲା। ଭାସୁରକ ଏହା ଶୁଣି ତ ଆହୁରି ରାଗିଗଲା ଏବଂ କହିଲା, ରେ ଶଶକ, ଶୀଘ୍ର ମୋତେ ତା ପାଖକୁ ନେଇ ଚାଲ। ଠେକୁଆ କହିଲା, ଆଜ୍ଞା, ଆପଣଙ୍କ ଶତ୍ରୁ ଦୁର୍ଗରେ ରହେ, ଆଉ ଦୁର୍ଗରେ ଥିବା ଶତ୍ରୁକୁ ପରାସ୍ତ କରିବା ବହୁତ କଷ୍ଟ। ଭାସୁରକ କହିଲା, ଯାହା ବି ହେଉ ମୋତେ ଦେଖା, ତାକୁ ମାରି ମୁଁ ମୋର କ୍ରୋଧ ଶାନ୍ତ କରିବି। ଠେକୁଆ କହିଲା, ଆସନ୍ତୁ ମହାରାଜ। 2 ଜଣ ଚାଲିଲେ। କୂଅକୁ ଦେଖିଲା ପରେ ଠେକୁଆଟେ କହିଲା, ଆଜ୍ଞା, ଦେଖୁଛନ୍ତି ତ, ଆପଣଙ୍କୁ ଦେଖି ସେ ପରା ଲୁଚିଗଲାଣି। ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ସେ ଦୁର୍ଗ ଦେଖେଇଦେବି। ଏହା କହି ଠେକୁଆ କୂଅ ପାଖକୁ ନେଇଗଲା। ମୂର୍ଖ ସିଂହ କୂଅରେ ନିଜ ପ୍ରତିବିମ୍ବକୁ ଯେମିତି ଦେଖିଲା, ଭାବିଲା ତା ଭିତରେ ଅନ୍ୟ ଗୋଟେ ସିଂହ ଅଛି। ଆଉ ଏହା ଭାବିକି ଗର୍ଜନ କରିବାରେ ଲାଗିଲା। ଯେମିତି ଗର୍ଜନ କରିଛି, କୂଅ ଭିତରୁ ତାହାର ପ୍ରତିଶବ୍ଦ ସବୁ ହେବାକୁ ଲାଗିଲା ଏବଂ ସେଥିରେ ସେ ଜାଣିଲା ଯେ ପ୍ରକୃତରେ ତା ଭିତରେ ଆଉ ଗୋଟେ ସିଂହ ଅଛି। ଏହା କହି ସେ ସିଂହ କୂଅ ମଧ୍ୟକୁ ଡେଇଁ ପଡ଼ିଲା ଏବଂ ମୃତ୍ୟୁବରଣ କଲା। ବୁଝିଲ ପିଲାମାନେ? ତେଣୁ ଯଥାର୍ଥରେ କୁହାଯାଇଛି, ବୁଦ୍ଧି ଯାହାର ବଳ ତାହାର।